ଦେଉଅଛ ଯାହା ନେଉଅଛ ଯାହା ଦିଅ ନିଅ ପ୍ରଭୁ ହେ ଜଗନ୍ନାଥ। ଦିଅ ଦିଅ ବୋଲି ଆଉ ନ ବୋଲିବି କରୁଛି ଏଇ ଶପଥ। ସୁଖ ବି ଦେଉଛ ଦୁଃଖ ବି ଦେଉଛ ତବ ଶ୍ରୀଚରଣେ ଶରଣ ରଖ। ଲୋଡ଼ୁଛି ଖାଲି ମୁଁ କତି ପଥ ହେ ଜଗନ୍ନାଥ। କୁସୁମ ତୋଳା ମୋ ଜୀବନେ ସାର ହେଉ ଏ ଅଧମେ ସୁଦୟା କର। ତୁମ୍ଭ ନାମ ଜପୁଥିବି ମୁଁ ନିତ୍ୟ ହେ ଜଗନ୍ନାଥ। ଧୂପ ଦୀପ ପୁଷ୍ପ ଗନ୍ଧ ନୈବେଦ୍ୟ ଦେଇ ଏଇ ଦ୍ରବ୍ୟ ଗାଇବି ସଦା ମୁଁ ତୁମରି ଗୀତ ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ।